ଆଦିମ କାଳରୁ ବିକଶିତ ଧର୍ମଚାର ଓ ପାର୍ବଣ ପରମ୍ପରା ମଧ୍ୟରେ ଝୁରାବନ୍ଧା ବା ତଳିବନ୍ଧାଣ ଅନ୍ୟତମ। ଏହା ସୋମବଂଶୀଧାରାର ଏକ ଅମ୍ଳାନ ସ୍ମାରକୀ ଓ ମହାନ ପରମ୍ପରା ଭାବେ ଆଜି ମଧ୍ୟ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢ଼ୀପଦର ଦେବଗିରି ଅଞ୍ଚଳରେ ଅନୁସୃତ ହୋଇଆସୁଛି। ପୁରାଣ ପ୍ରସିଦ୍ଧ ଚନ୍ଦ୍ରବଂଶକୁ ସୋମବଂଶ ବୋଲି ମଧ୍ୟ କୁହାଯାଏ। ସୋମବଂଶରୁ ଯଦୁବଂଶର ଉତ୍ପତ୍ତି। ଯଦୁବଂଶଜ ବା ସୋମବଂଶୀମାନଙ୍କୁ ଯାଦବ ବୋଲି କୁହାଯାଏ। ପ୍ରାଚୀନ କୋଶଳ ଓ କଳିଙ୍ଗରେ ଅନେକ ସୋମବଂଶୀ ରାଜା ଶାସନ କରୁଥିଲେ। ଅତୀତରେ ସୋମବଂଶର ଦାୟଦମାନେ ଉଭୟ ରାଜ୍ୟ ରକ୍ଷା ଓ କୃଷି କର୍ମରେ ନିୟୋଜିତ ଥିଲେ। ଏହି କ୍ରମରେ କୃଷି ସହ ସମ୍ବନ୍ଧିତ ସମ୍ଭ୍ରାନ୍ତ ସୋମବଂଶୀଙ୍କ ଏହା ଏକ ଅନନ୍ୟ ପରମ୍ପରା ରୂପ ନେଇଛି। ଶ୍ରାବଣ ମାସରେ କୃଷି କାର୍ଯ୍ୟ ଜୋରସୋରରେ ଆଗେଇଥାଏ। ସମ୍ଭ୍ରାନ୍ତ ଚାଷୀଙ୍କ କ୍ଷେତରେ ଅନେକ ହଳିଆ ମୂଳିଆ ଓ ଶ୍ରମଜୀବୀ ମହିଳାମାନେ ଖଟୁଥାନ୍ତି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ କୃଷି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେଣୁ ତଳିରୋପଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଦିନ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥାନ୍ତି ବଡ଼ ଚାଷୀ। ତଳିରୋପଣର ଶେଷ ଦିନରେ କୃଷିକ୍ଷେତ୍ରରେ ଦୁଇ ବିଡ଼ା ବା ଜୁରା ତଳିକୁ ପାଖାପାଖି ରଖାଯାଏ। କୃଷିକ୍ଷେତ୍ରର ମାଲିକଙ୍କ ପରିବାରର ମହିଳାମାନେ ଏହି ତଳିଝୁରାକୁ ବନ୍ଦାଇଥାନ୍ତି। କୃଷିକ୍ଷେତ୍ରରେ ବନ୍ଦାଣ ପାଇଁ ରଖାଯାଇଥିବା ଦୁଇଟି ତଳି ବିଡ଼ାକୁ ଇଷ୍ଟ ଦେବତା କଣା ଭୈରା ମା ଲକ୍ଷ୍ମାଙ୍କ ପ୍ରତୀକ ଭାବେ କଳ୍ପନା କରାଯାଏ। ତଳିଝୁରା ଉପରେ ଅକ୍ଷୟ ଚାଉଳ ଓ ଫୁଲ ପକାଯାଏ। ଏହାପରେ ସେହି ତଳିଝୁରା ଉପରେ ଓ ଭୂମିରେ କଞ୍ଚା ଗୁରସ ଢାଳି ପ୍ରଣାମ କରାଯାଏ। ଏହି ସମୟରେ ଉପସ୍ଥିତ ଥିବା ମହିଳାମାନେ ହୁଳହୁଳି ପକାଇଥାନ୍ତି। ବନ୍ଦାଣ ନୀତି ଶେଷ ହେବା ପରେ ଯାଦବ ରମଣୀମାନେ ପୂଜା କରାଯାଇଥିବା ତଳିକୁ ରୋପଣ କରିଥାନ୍ତି। ଜମି ମାଲିକଙ୍କୁ ନିଜର ଗୃହିଣୀ ଓ ଅନ୍ୟ ଶ୍ରମଜୀବୀ ମହିଳାମାନେ ହଳଦୀ ଲଗାଇ ପ୍ରଣାମ କରିଥାନ୍ତି। ଏହାପରେ ସମସ୍ତେ ପରସ୍ପର ମଧ୍ୟରେ ହଳଦୀ ଲଗାଲଗି ହୋଇଥାନ୍ତି। ସର୍ବଶେଷରେ କୃଷିକ୍ଷେତ୍ର ପରିକ୍ରମା କରାଯାଇଥାଏ। ଜୁରାବନ୍ଧାର ଦୁଇ ବିଡ଼ା ତଳି କଣା ଭୈରା ମା ଲକ୍ଷ୍ମାଙ୍କ ପ୍ରତୀକ ହୋଇଥିବା ବେଳେ ଭୂଦେବୀଙ୍କୁ କୃତଜ୍ଞତା ଜଣାଇ ତାଙ୍କର ଶାନ୍ତି ବିଧାନ ପାଇଁ କଞ୍ଚା ଗୁରସ ଢଳାଯାଇଥାଏ। ଗ୍ରାମ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଚାଉଳ ପୁଞ୍ଜି ପକାଯାଇଥାଏ। କୃଷିକ୍ଷେତ୍ରର ରକ୍ଷାକର୍ତ୍ତୀ ଭାବେ ମାଇଲି ବା ମାଉଳିଙ୍କ ଉଦ୍ଦେଶ୍ୟରେ ହୁଳହୁଳି ପକାଯାଇଥାଏ। ସେହିପରି ବାବୁରା ବୁଢ଼ୀମାଙ୍କ ପାଇଁ ହଳଦୀ ଉତ୍ସର୍ଗୀକୃତ ହୋଇଥାଏ। ଏହି ପରମ୍ପରାର ଅନ୍ତିମ ଚରଣ ହେଉଛି ପରିକ୍ରମା ବା ପ୍ରଦକ୍ଷିଣ। ସର୍ବୋପରି ଝୁରାବନ୍ଧା ରୀତିରେ କ୍ଷେତ୍ର ପରିକ୍ରମା ଯଥେଷ୍ଟ ଗୁରୁତ୍ୱ ରହିଛି। ତେବେ ଏଥିରେ କୃଷିକ୍ଷେତ୍ରର ଅଧାସୀମା ହିଁ ପରିକ୍ରମା କରାଯାଇଥାଏ। ସନାତନ ମତରେ ପରିକ୍ରମା ଦ୍ୱାରା ପାପକ୍ଷୟ ହୋଇଥାଏ। କୁଳାଚାର ବିଶ୍ୱାସ ଅନୁସାରେ ଦଳବଦ୍ଧ ଭାବେ ପରିକ୍ରମା କରିବା ଦ୍ୱାରା ଦୁଷ୍ଟଶକ୍ତିମାନେ ପାଖକୁ ଆସିବାକୁ ସାହସ କରିନଥାନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଶାରୀରିକ ଉର୍ଜା ପାଇଁ ପରିକ୍ରମାର ବିଶେଷ ମହତ୍ତ୍ୱ ରହିଛି। ଝୁରାବନ୍ଧା ରୀତି ସମ୍ପନ୍ନ ହେବା ପରେ ଜମି ମାଲିକ ତାଙ୍କ କ୍ଷେତରେ କାମ କରୁଥିବା ଶ୍ରମଜୀବୀମାନଙ୍କୁ କୃତଜ୍ଞତା ଜ୍ଞାପନ କରି ପାରିଶ୍ରମିକ ବ୍ୟତିରେକ ଉପଢୌକନ ପ୍ରଦାନ କରିଥାନ୍ତି। ଏହି ଦିନ ଭୋଜିଭାତ କରି ବନ୍ଧୁ କୁଟୁମ୍ବ ଓ କୃଷିକ୍ଷେତ୍ରର ଶ୍ରମଜୀବୀମାନଙ୍କ ସହ ଏକାଠି ବସି ଖାଇଥାନ୍ତି। ଏହି ପରମ୍ପରା ମଧ୍ୟରେ ସୋମବଂଶୀ ବା ଯାଦବଙ୍କ ବୀରତ୍ୱ, କୃଷିକାର୍ଯ୍ୟ, ସାମାଜିକ ସଂହତି, ଉଦାର ଭାବ ଓ ପୂର୍ବ ପରମ୍ପରା ପ୍ରତି ସମ୍ମାନବୋଧ ଜଳଜଳ ହୋଇ ଦିଶିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।